ସବୁ ସରିଗଲା ସବୁ ସରିଗଲା ସବୁ ସରିଗଲା। ତମେ ଭାବଲାସନି ଆମ ରାଜ ତ୍ରିନାଥ ଭାଇ ନିକି ପଲାଦ ଭାଇନାର ପଲାଦ ଭାଇର ନିକି ଡାଇଲେକ୍ଟ କାହିଁକି ମାରିଲାନି ବୋଲାସନି। ପଲାଦ ଭାଇ ନିକି ମିଛ କେବେ କହେ ନାହିଁ, ସତ କଥା କହିଲା ଅଛେ ହେଲା। କାହିଁ ବୋଲି କରି ବୋଲେ ସବୁ ସରିଗଲା ବୋଲେ ମୋର ଲାଇଫରେ ଏମିତି ସବୁ ସରିଗଲା। ସରେ ନାହିଁ, ସରବାକେ ଗଲାନି, ସରତେ ରହିଲା ଅଲପ ଖଣ୍ଡେ ଏଡ଼େ ପରେ ବଞ୍ଚାଇ ଅଛି। ତ ଭାଇ ମନ ତମକେ ନିକି ଲାଷ୍ଟ ଯାକ କହିବି ହେଲା, ତମେ ଭିଡ଼ିଓକେ ଲାଷ୍ଟ ଯାକ ଦେଖ୍ସା ହେଲା। ମୋର କାଇଟା କହିବି ଭିଡ଼ିଓକେ ଲାଷ୍ଟ ଯାକ ଦେଖା, ଇଚ୍ଛା ଅଛେ ଲାଇକ୍ କରା, କମେଣ୍ଟ କରା, ସେୟାର କରା, ମୋର ଦୁଃଖ ଷ୍ଟୋରି ଅଲପ ତମକେ କହିନି ଶୁନା। ଭିଡ଼ିଓ ଷ୍ଟାର୍ଟ କରୁ। ତ ଭାଇ ମନ କାଲି ଗୋଟେ ମୁଁ ଭିଡ଼ିଓ ପୋଷ୍ଟ କରିଲି, ମୋର ୟୁଟ୍ୟୁବର ହେବା ସ୍ୱପ୍ନ ସବୁ ସରିଗଲା। ତ ଭାଇ ମନ ଏଇଟା ରିଏଲିଟି, ମୁଁ ମିସ୍ କଥା ତ କିଛି କହି ନାହିଁ ନା, ଏଇଟା ତ ରିଏଲିଟି। ତ ଭାଇ ମନ ସେ ରିଏଲିଟିକେ ନେଇକରି ଆର ଗୋଟେ ଭିଡ଼ିଓ ବନାଇ ଅଛି, ଏଇଟା ଭିଡ଼ିଓ ବନାଇବାକେ ମୋତେ ଟିକେ ଭଲ ଲାଗିଲା, ସେଇଟା ପାଇଁ ବନାଇ ଅଛି। ମୋର ଦୁଃଖର ଷ୍ଟୋରି ଯଦି ତମକେ ଶୁଣିବାକୁ ଇଚ୍ଛା ଅଛେ, ତମର ରାଜ ତ୍ରିନାଥ ଭାଇର ଯଦି ଦୁଃଖ ଷ୍ଟୋରି ସବୁ ସରିଗଲା ବୋଲବା ଡାଇଲେକ୍ଟର ରିଏଲ ଷ୍ଟୋରି ଯଦି ତମେ ଶୁଣିବାକେ ବେଶୀ ଇଚ୍ଛା କଲାସନି, ତ ଏ ଭିଡ଼ିଓକେ ଲାଷ୍ଟ ଯାକ ଦେଖା। ତ ଭାଇ ବୋଇନି ମନ ଆଜି ନିକି ଇଣ୍ଟ୍ରୋ ଫିଣ୍ଟ୍ରୋ କାଇଟା ମନ ରହିଛି କି ନାହିଁ ସେଇଟା କିଛି ନ ଲାଗାଇ, ଖାଲି ଭିଡ଼ିଓ ତମକେ ଆଗ ଟିକେ କହିଦେବି ହେଲା, ମୋର କେମିତି ସବୁ ସରିଗଲା ସେ ବିଷୟରେ ତମକେ କହିବି। ତ ଭାଇ ମନ ଇଚ୍ଛା ଅଛ ତ ଭିଡ଼ିଓ ଦେଖା, ଇଚ୍ଛା ନାହିଁ ତ ନାହିଁ, ଓକେ ସେତିକି କହିବି। ଭାଇ ନିକି କାହିଁ କାହିଁ ଫାଲତୁ ଭିଡ଼ିଓ ଅପଲୋଡ଼ କଲାନି ବୋଲେ ଏଇଟା ରିଏଲ ମୋର ଲାଇଫରେ ଯାଇଟା ଘଟଲା ଅଛେ ସେଇଟା କହିବି ହେଲା। ଆଜିକେ 2 ମାସ ପ୍ଲସ୍ ହେଲା ମୋର ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କଲି ଅଛି, ଦେଶୀ ପିଲା ରାଜ ତ୍ରିନାଥ ୟୁଟ୍ୟୁବ ଚ୍ୟାନେଲ। ସେଥି ନିକି ଭାଇ ବୋଇନି ମନ ତମର ଭଲ ପାଇବା ଯୋଗୁ ନିକି ମୋର 10 କୋଡ଼ିଏ ଲୋକ ଜାଣିକରି ନିକି ଏତେ ଭଲ ପାଇବା ଦେଲା, ସେ ଗୋଟେ 4000 ଘଣ୍ଟା କମ୍ପ୍ଲିଟ କଲି, 1000 ସବସ୍କ୍ରାଇବର କମ୍ପ୍ଲିଟ କଲି, ମାତ୍ର କ ଗୋଟେ ମାସ ଭିତରେ କମ୍ପ୍ଲିଟ କରିଦେଲି। ସେଇଟା ନିକି ମୁଇଁ ନିକି ଆପ୍ଲାଏ କଲି ବୋଲେ ଆପ୍ଲାଏ ବୋଲେ ଖାଇଟା ଆର୍ ବୋଲି କହିଛା, ଆପ୍ଲାଏ ବୋଲେ ନିକି ମୋନିଟାଇଜେସନ ପାଇଁ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ନିକି ରିୟୁଜ୍ କଣ୍ଟେଣ୍ଟ ଭାରି ଆଇଲା। ତ ଭାଇ ମନ ରିୟୁଜ୍ କଣ୍ଟେଣ୍ଟ ଆଇଲା, ତମେ ନିକି ଖାଲି ଭିଡ଼ିଓ ଲୋକ ଦେଖିଲି ସେ ଦେଖାସ ନାହିଁ, ତ ବୋଲେ ଆଇ ବଟନ ଲଗେଇ ଦେଇଦେଲି, ତମେ ଦେଖିପାରାସ କିଛି ଅସୁବିଧା ନାହିଁ, ହେଲେ କି ନାହିଁ ସେଇଟା ତ ହୋଇଗଲା ବୋଲବେ। ତାର ପଛେ ନିକି ଆପିଲ ବୋଲି ଗୋଟେ କରବାର ରହିଛି କି ନା, ଆପିଲ ଭିଡ଼ିଓ ବନାଇକରି ୟୁଟ୍ୟୁବ ଟିମ୍ ପାଖରେ ପଠାଇବାର ରହିଛି। ଆପିଲ ଭିଡ଼ିଓ ବନାଇକରି ୟୁଟ୍ୟୁବ ଟିମ୍ ପଠାଇଲି, କାହିଁ ବୋଲି କରି କହିଲି ବୋଲେ ଏଇଟା ମୋର କଣ୍ଟେଣ୍ଟ ଆକା, ଓରିଜିନାଲ କଣ୍ଟେଣ୍ଟ ଏଇଟା ମୋରଟା, ମୁଇଁ କାହାଟା କପି କରି ନାହିଁ, ଅଲପ ମୋରଟା ରିଭ୍ୟୁ କରି ତମର ୟୁଟ୍ୟୁବ ପାର୍ଟନର ପ୍ରୋଗ୍ରାମ ଲଗେ ଟିକେ ଆକ୍ସେପ୍ଟ କରିଦିଅସ ବୋଲେ ନାଇଁ ତ ତମେ ଆକ୍ସେପ୍ଟ କରି ନା ପାରୁ ବୋଲା। ୟୁଟ୍ୟୁବ ନିକି ଆମର ପାରା ନୂଆ କ୍ରିଏଟର ମନକେ ଖାନ୍ଦାଇସି ହେଲା, ଓକେ। ତ ଭାଇ ବୋଇନି ମନ ଟିକେ ଜାଗ୍ରତ ରହିଛ ହେଲା, ତମେ ଯଦି ଅଲଗା ଲୋକର କଣ୍ଟେଣ୍ଟ ୟୁଜ୍ କଲାସନି ତ 70% ତମର ନିକି ଗୋଟେ ସେଠି ରହିବାର ଅଛେ, ଯୋଗଦାନ ରହିବାର ଅଛେ, ଆରି 30% 20% ତମେ ନିକି ସେଇଟା ଅଲଗା ଲୋକ ଟାଣିକରି ଏଡ଼ିଟ୍ ଫେଡ଼ିଟ୍ କରବାର ଅଛେ। ଡାଇରେକ୍ଟ ଯଦି ଓରିଜିନାଲ କଣ୍ଟେଣ୍ଟ ଯଦି ତମେ ଅପଲୋଡ଼ କରିଦେଲା, କାର ଭିଡ଼ିଓ କ୍ଲିପ୍, କାର ସର୍ଟସ ଭିଡ଼ିଓ, କାଇ କାଇଟା ମିଶା, କାର ଗୀତ ଫିତ୍ ଯଦି ତମେ ଡାଇରେକ୍ଟ ଯଦି ଅପଲୋଡ଼ କଲା, ସେମିତି ମୋର ପାରା ହଇରାଣ ହୋଇଥା, ମୋର ସେତେ ବଡ଼ କିଛି ହଇରାଣ ହେବାର ନାହିଁ ହେଲା। ମାତ୍ର କ ଗୋଟେ ଦୁଃଖର ବିଷୟ ଭାଇ ମନ ତମକେ କହିଦେଲି ଶୁନା, ମୋର ଯେତିକି ଭାଇରାଲ ହେଲା ଭିଡ଼ିଓ ମନ ରହିଲା କି ନାହିଁ ସେଇଟା ନେଇକି ଏବେ ମୁଁ ଡିଲିଟ୍ କରିବାକୁ ବାଧ୍ୟ ହେଲି, ସେଇଟା ମନକେ ଆକା ନେଇକି ମୋର ସେ ରିୟୁଜ୍ କଣ୍ଟେଣ୍ଟ ଆକା ମାରିଦେଲା ଅଛେ, ସେଇଟାର ପାଇଁ ନେଇକି ସେ ତମେ ମୋର ଚ୍ୟାନେଲ ଲଗ ତମେ ଯାଇକରି ଦେଖିପାରା, ସେ ଦେଖା ତମକେ ଦେଖାଇଲି ଦେଖାଲା ଇତି, ସେ ଆଗର ଭିଡ଼ିଓ ମନ ଟୋଟାଲ ନାହିଁ, 60 କେତେଟା ଭିଡ଼ିଓ ହେଲା, ଓନ୍ଲି ଲଙ୍ଗ ଭିଡ଼ିଓ ବୋଲ 35 ରା 36 ଭିଡ଼ିଓ, ଏଇଟା ସବୁ 37 ନା କେତେ ହୋଇଛି ହେଲା, ସେତିକି ଆକା ଅଛେ। ଆର 15 କୋଟିଟା ଭିଡ଼ିଓ ସବୁ ନେଇକି କଡ଼କି ସଙ୍ଗଦାରେ ଛାଞ୍ଚି କରି ସବୁ ଫିଙ୍ଗି ଦେଲି ସେ ବାଟେ, ଆର କାଇ କରୁଛୁ ସବୁ ତ ଓଳିଆ ହୋଇଗଲା, ସେଇଟା ଆରି ଭ୍ୟୁଜ୍ ବଢ଼ିଲେ ନହେ, ସବସ୍କ୍ରାଇବର ବଢ଼ିଲେ ନହେ, କାହିଁଟା କଲେ ନହେ। ତ ଭାଇ ମନ ସେ ଭିଡ଼ିଓରୁ ମୋତେ ଗୋଟେ ବେନିଫିଟ୍ ହେଲା, ସବସ୍କ୍ରାଇବର ତମେ ଭାଇ ବୋନି ମନ ମୋତେ ଟିକେ ଜାଣିଲା ସେତିକି ଆକା, ମାତ୍ର କ ଏବେ ଟିକେ ମୁଇଁ ଅଧିକ ଟିକେ ପରିଶ୍ରମ କରବାର ଅଛେ, ଆର ଗୋଟେ ମାସ ମୋତେ ଚାନ୍ସ ଦେଲା ଅଛେ, ଗୋଟେ ମାସ ଭିତରେ ଯଦି ମୁଇଁ ସେ କ୍ରାଇଟେରିଆ ଯଦି ଫୁଲଫିଲ୍ ନ କଲି ତ ଗଲା। ତ ଭାଇ ବୋନି ମନ ତମେ ଜାଣିଲାସ ମୋର ଭିଡ଼ିଓ ଏଇଟା ମାନେ ତମେ ନିକି ଆଗେ ଦେଖିଲାସ କି ନାହିଁ, ମୋର ଭାଇରାଲ ଭିଡ଼ିଓ ମନ ସେଇଟା ମାନେ ଡିଲେଟ୍ ହେଇଗଲା ଅଛି ହେଲା, କିଛି ଅସୁବିଧା ନାହିଁ ହେଲା, ସେ ଭିଡ଼ିଓ ଡିଲେଟ୍ ହେଲା, ମୁଇଁ ତ ଡିଲେଟ୍ ହୋଇ ନାହିଁ ନା, ଏଇଟା ମୋର ରଖିବା ଭିଡ଼ିଓ ଗାଲେ କାଇ ମୁଇଁ ଆଛି ହେଲା, ତମକୁ ସେମିତି ଜେନୁଆନ କଣ୍ଟେଣ୍ଟ ମନ ଦେବା ଲୋକ ଅଛି ହେଲା, କିଛି ଅସୁବିଧା ନାହିଁ ଭାଇ ମନେ, ମୋକେ ମିଶା ଏତେ ଦୁଃଖ କରବାର ଦରକାର ନାହିଁ ହେଲା, ଏତେ ମିଶା ଦୁଃଖର ବିଷୟ ନୁହେଁ ଏଇଟା, କେତେଟା ଭିଡ଼ିଓ ଗାଲା ଅଛେ ଓନ୍ଲି ତମର ଭଲ ପାଇବା ଯୋଗୁ ନିକି ମାସେ 2 ମାସ କେ ଏ ଜାଗାରେ ପହଞ୍ଚିଲି, ଏବେ ଆର ସେ କ୍ରାଇଟେରିଆ କମ୍ପ୍ଲିଟ କରି ନା ପାରିକି ତମେ ମୋତେ ଏତିକି ସପୋର୍ଟ କରି ନା ପାରସ କି କରସା ଭାଇ ମୋତେ ଜାନା। ତ ଭାଇ ବୋଇନି ମନ ଆଜି ନିକି ମୋର ଦୁଃଖର ବିଷୟ ସବୁ ସରିଗଲା, ଏଇଟା ଆମର ପଲାଦ ଭାଇରେ ଡାଇଲେକ୍ଟ ମାରିକରି ତମକୁ କହିଲି ସବୁ କିଛି ସରିଗଲା, କିନ୍ତୁ କିଛି ସରେ ନାହିଁ ତା ହେଲା, ଏତେ ଶୀଘ୍ର ନ ସରେ ହେଲା, କାଇଟ ଯେ ସରିଯାଇଛି
ମାଲିଆ ପଡ଼ିଲା ଅଛି କି ଆଉ ମାଲିଆର କରୁନି ୟୁଟ୍ୟୁବ କିଛି ନ ସରେ ହେଲା ଟିକେ ଟାଇମ୍ ମାଗିଲାନି ଟାଇମ୍ ମାଗ କିଛି ଅସୁବିଧା ନାହିଁ ମାତ୍ର କହ ସେ ଯେତିକି ଟାଇମ୍ ମାଗସି ସେ ଟାଇମ୍ ମାଗି ମାଗି ଥାକି ଯାଇସି ଆମେ ନେଇକି ଟାଇମ୍ ତାକୁ ଦେଇ ଦେଇ ଥାକି ଯିବୁ ହେଲା ଲାଷ୍ଟକେ ନେଇକି ତାଙ୍କର ଆମର ନେଇକି ସମଝୋତା ହୋଇଯାଇଛି ବାସ୍ ହେଲା ବାସ୍ ସେତିକି ଆକା ଆରେ ତୋ ଭାଇ ବି ନିମନ ତୁମେ ଯଦି ୟୁଟ୍ୟୁବ ଚ୍ୟାନେଲ ଚଲାଇଲନି ତ ଅଲଗା ଲୋକର ଟିକେ ହୋଇପାରସି ବୋଲେ ଅଲଗା ଲୋକର ଟୋଟାଲ କପି କରା ନାହିଁ କପି କଲାସନି ତ ତୁମର ନେଇକି 70-80% ତୁମର ରହିବାର ଅଛି ଆର୍ ବାକି 10-20% ନେଇକି ନାହିଁ ଏଡ଼ିଟ୍ ଫେଡ଼ିଟ୍ କରି ଟିକେ ଭିଡ଼ିଓ କ୍ଲିପ୍ ସଙ୍ଗ ଫଙ୍ଗ ଟିକେ ୟୁଜ୍ କରିପାର ଡାଇରେକ୍ଟ ମାତ୍ର ତୁମେ ଯଦି କି ନାହିଁ ୟୁଜ୍ କରସା କି ନାହିଁ ମୋର ପାରା ହଇରାଣ ହେଇଛା ତ ଭାଇ ବିରିମନ ଆଜିର ଭିଡ଼ିଓ ତୁମକୁ କେମିତି ଲାଗିଲା ପ୍ଲିଜ୍ ଟିକେ କମେଣ୍ଟ କରି ନିହାତି ଜଣାଇଛା ସବୁବେଳେ ଏମିତି ହସ ଖୁସିରେ ରହିଛା କେବେ ମୋର ପାରା ଏମିତି କାନ୍ଦି କାନ୍ଦି ନ ରୁହାସ ତ ଭାଇ ବିରିମନ ମୁଁ ଏମିତି କେବେ କାନ୍ଦି କାନ୍ଦି ନ ରହି ମୋତେ ଦେଖିଲାସନି ତୁମେ ମୋ ରିଏଲରେ ମୋ କେବେ ଦେଖିଲେ ଜାଣିଛା ମୁଇଁ ଭିଡ଼ିଓରେ ଯେମିତି ଭାଇ ମନ ରିଏଲ ଲାଇଫରେ ସେମିତି ମାତ୍ର କହ ଭିଡ଼ିଓରେ ନେଇକି ଟିକେ ବେଶୀ କଥା ହେବି ରିଏଲ ଲାଇଫରେ ଅଲପ କମ୍ କଥା ହେବି ଏତିକି ଆକା ଅଲଗା ମୋର ଡିଫରେନ୍ସ ବାସ୍ ହେଲା ତ ଭାଇ ବୋଲି ମାନେ ସବୁବେଳେ ନେଇକି ଭଲ ସଙ୍ଗ ରହିଛା ଆର ସବୁ ଲୋକର ଯତ୍ନ ଟିକେ ନେଇତେ ରହିଛା ଆର ଗୋଟେ ପୁରା ଦମଦାର ଭିଡ଼ିଓ ଲୋକ ଭେଟ ସେତିକି ଯାକ ମୋ ବିଦାୟ ଦିଅ ଜୟ ହିନ୍ଦ ଭାରତ ମାତା କି ଜୟ।